ସୋୟାବିନ୍ ପଲାଉ, ସେ ବି ପୁଣି ପ୍ରେସର୍ କୁକର୍ରେ ଆଉ କମ୍ ସମୟରେ। ଆଶା କରେ ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। Hello everyone, welcome to my YouTube channel Sanoj Kitchen। ତ ଚ୍ୟାନେଲରେ ନ୍ୟୁ ଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ପ୍ରଥମେ ସୋୟାବିନ୍ ପଲାଉ ପାଇଁ ମୁଁ ଏଠି କିଛି ସୋୟା ବଡ଼ି ନେଇଯାଇଛି। ତାକୁ ଗରମ ପାଣିରେ ନରମ ହେବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ଏଠି ଦୁଇଟି ଆଳୁ ନେଇଛି, ଗୋଟିଏ ବଡ଼, ଗୋଟିଏ ଛୋଟ, ଆଉ ଗୋଟିଏ ଟମାଟୋ ଆଉ ଦୁଇଟି ପିଆଜ। ଆଳୁକୁ ମୁଁ ଟିକେ ବଡ଼ ବଡ଼ ସାଇଜ୍ କରି କାଟିଛି, ଯେହେତୁ ପଲାଉରେ ପକାଇବା ପାଇଁ ଟେଷ୍ଟ ଲାଗିବ। ତାପରେ ଏଠି ଦେଖନ୍ତୁ, ଟମାଟୋ ପିଆଜକୁ ମଧ୍ୟ ମୁଁ ଭଲ ଭାବରେ ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଏହି ଭିଡ଼ିଓଟି ଯେଉଁମାନେ ମେସ୍ କିମ୍ବା ହଷ୍ଟେଲରେ ରହୁଛନ୍ତି ଆଉ ଯେଉଁ ବ୍ୟାଚଲର୍ ପୁଅ ପିଲାମାନେ ବାହାରେ ରହୁଛନ୍ତି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, କାହିଁକିନା ଏହି ପଲାଉଟି ପ୍ରେସର୍ କୁକର୍ରେ ଖୁବ୍ କମ୍ ସମୟ ମଧ୍ୟରେ ହେଇଯିବ। ଯଦି ଆପଣଙ୍କ ରୋଷେଇ କରିବା ପାଇଁ ଇଚ୍ଛା ନାହିଁ, ତାହେଲେ ଆପଣ ବିନା ଝିନଝଟରେ ଏହି ପଲାଉଟି ନିହାତି ଭାବେ ଘରେ କରିପାରିବେ। ଏଠି ଦେଖନ୍ତୁ, ଟମାଟୋ ପିଆଜ କାଟି ସାରିଲା ପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ମଧ୍ୟ ନେଇଯାଇଛି। ସେତି ସମୟ ଭିତରେ ଆମର ସୋୟାବିନ୍ ମଧ୍ୟ ନରମ ହୋଇସାରିଛି। ସୋୟାବିନ୍କୁ ଭଲ ଭାବରେ ହାତରେ ଚିପୁଡ଼ି ନେବା, ଯେମିତି ସୋୟାବିନ୍ରେ ଜମା ବି ପାଣି ରହିବ ନାହିଁ, ନହେଲେ ଭାଜିଲା ବେଳେ ବହୁତ ପ୍ରୋବ୍ଲେମ୍ ହେବ। ଏମିତି ଭାବେ ସବୁ ସୋୟାବିନ୍କୁ ଆମେ ଚିପୁଡ଼ି ନେବା। ଦେଖନ୍ତୁ, ସୋୟାବିନ୍ ଏବେ ପୁରା ଗୋଟା ଗୋଟା ହେଇଯାଇଛି। ତାପରେ ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ନେଇଯିବା। ସେଥିରେ ଆମେ ଆଡ଼୍ କରିବା କିଛି ରିଫାଇଣ୍ଡ ଅଏଲ୍। ତେଲ ଗରମ ହେଲା ପରେ ସେଥିରେ ଆମେ ଆଳୁ ଆଉ ସୋୟାବିନ୍କୁ ଦେଇ ଭଲ ଭାବରେ ହାଲକା କରି ଭାଜିବା। ସେଥିରେ ଆମେ କିଛି ଲୁଣ ଆଉ କିଛି ହଳଦୀ ମଧ୍ୟ ଆଡ଼୍ କରିଦେବା, ଯାହାଦ୍ୱାରା ଭଜାଟି ଆମର ଖୁବ୍ ଶୀଘ୍ର ମଧ୍ୟ ହେଇଯିବ। ଦେଖନ୍ତୁ, ଆପଣ ଚାହିଁଲେ ସୋୟାବିନ୍ ଆଳୁକୁ ଭାଜି ବି ନପାରିବେ, ଡାଇରେକ୍ଟ ସେମିତି ଚାଉଳ ସହ ଦେଇପାରିବେ, ନହେଲେ ଭାଜି ନେବେ। ଭାଜିଲେ ପଲାଉଟି ବେଶୀ ସ୍ୱାଦିଷ୍ଟ ଲାଗିବ। ଏଠି ଦେଖନ୍ତୁ, ଆମର ସୋୟାବିନ୍ ଆଳୁ ହାଲକା ଭାଜି ହେଇସାରିଛି। ୟାକୁ ଆମେ ସାଇଡ଼୍ରେ ରଖିଦେବା। ତାପରେ ପ୍ରେସର୍ ବସେଇ ସେଥିରେ ପୁଣି ଆଉ କିଛି ରିଫାଇଣ୍ଡ ଅଏଲ୍ ନେଇଯିବା। ତେଲ ଗରମ ହେଲା ପରେ ସେଥିରେ ଆଡ଼୍ କରିଦେବା କିଛି କଟା ପିଆଜ। ପିଆଜ ଟିକେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ବେଶୀ ତାକୁ ପୁଡ଼ ପୁଡ଼ କରିବା ନାହିଁ, ଜଷ୍ଟ ହାଲକା ଭାଜିବା। ଭାଜି ସାରିଲା ପରେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ସେଥିରେ ଦେଇଦେବା। ମନେ ରଖନ୍ତୁ, ଯେ ଯାଏଁ ଅଦା ରସୁଣର ସ୍ମେଲ୍ ନ ଯାଇଛି, ଆପଣ ସେତେ ଯାଏଁ ଅଦା ରସୁଣକୁ ଭାଜିବେ। ଏଇଠି ଦେଖନ୍ତୁ, ସବୁ ମସଲା ଭଲସେ ହେଇସାରିଛି, ମସଲାରୁ ତେଲ ମଧ୍ୟ ବାହାରି ସାରିଛି। ଏଠି ଆମେ ଆଡ଼୍ କରିଦେବା କାଟି ରଖିଥିବା ଟମାଟୋ। ମନେ ରଖିବେ, ଟମାଟୋ ବେଶୀ ଆଡ଼୍ କରିବେ ନାହିଁ, ନହେଲେ ପଲାଉ ଖଟା ଲାଗିବ। ଟେଷ୍ଟ ପାଇଁ ଗୋଟେ ହିଁ ଟମାଟୋ ଆଡ଼୍ କରିବା। ଆଡ଼୍ କରି ମସଲା ସହ ଟମାଟୋକୁ ଭଲ ଭାବରେ କଷିବା। କଷି ସାରିଲା ପରେ, ଟମାଟୋ ହାଲକା ହେଇ ଆସିଲା ପରେ ସେଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଆଉ କିଛି ଲଙ୍କା ଗୁଣ୍ଡ। ଆପଣ ଆପଣଙ୍କ ରାଗ ହିସାବରେ ଲଙ୍କା ଦେବେ। ଏଇଟା ଯେହେତୁ ରାଗ ନୁହଁ, କଲର୍ ପାଇଁ, ସେଥିପାଇଁ ମୁଁ ମୋ ନିଜ ହିସାବରେ ଆଡ଼୍ କରିଛି। ସବୁ ମସଲା ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ କଷିବା। ଆପଣ ଚାହିଁଲେ ହାଲକା ହାଲକା ପାଣି ଦେଇ ମଧ୍ୟ କଷି ପାରିବେ। ମୁଁ ଏଠି ସେମିତି ହିଁ ତାକୁ କଷି ନେଉଛି। ଦେଖନ୍ତୁ, ମସଲାରୁ ଏବେ ତେଲ ଛାଡ଼ି ସାରିଛି, କେତେ ସୁନ୍ଦର ମସଲାଟି ଦେଖାଯାଉଛି। ମସଲା ହେଇସାରିଲା ପରେ ଆମେ ସେଥିରେ ଭାଜି ରଖିଥିବା ଆଳୁ ଓ ସୋୟାବିନ୍କୁ ପକାଇଦେବା। ପକାଇ ସାରିଲା ପରେ ତାକୁ ମସଲା ସହ ଭଲ ଭାବରେ କଷିବା, ଯେମିତି ଆଳୁ ଓ ସୋୟାବିନ୍ ମସଲା ସହ ଭଲ ଭାବରେ ମିକ୍ସ ହେଇପାରିବ। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ କଷି ନେଉଛି। କଷି ସାରିଲା ପରେ ମୁଁ ଏଠି ନେଇଛି ବିରିୟାନୀ ଚାଉଳ। ଲମ୍ବା ଲମ୍ବା ଚାଉଳ ଦେଖିପାରୁଥିବେ। ତାକୁ ଭଲ ଭାବରେ ମୁଁ ଧୋଇ ନେଇଛି। ଧୋଇ ସାରିଲା ପରେ ସେଥିରେ ମୁଁ ଆଡ଼୍ କରି ନେଉଛି। ଆଡ଼୍ କରିସାରିଲା ପରେ ଆପଣ ଯଦି ଲୁଣ କମ୍ ଦେଇଥିବେ, ଏଇ ମୁହୂର୍ତ୍ତରେ ଲୁଣ ମଧ୍ୟ ଦେଇପାରିବେ। ଯଦି ଠିକ୍ ଦେଇଥିବେ, ତାହେଲେ ଚାଉଳକୁ ସୋୟାବିନ୍ ଆଳୁ ସହ ଭଲ ଭାବରେ ମିକ୍ସ କରିନେବା, ଯେମିତି ସବୁ ଚାଉଳ ଆଳୁ ଆଉ ସୋୟାବିନ୍ ସହିତ ଭଲ ଭାବରେ ମିଶିପାରିବ। ସେଥିରେ ଆମେ ଦେବା 2 ଗିନା ପାଣି। ଯେହେତୁ ମୁଁ ଅଧ ଗିନା ଚାଉଳ ନେଇଥିଲି, ସେଥିପାଇଁ 2 ଗିନା ପାଣି ଦେଇଛି। ଆପଣ ଯଦି ଗିନେ ଚାଉଳ ନେଉଛନ୍ତି, ତାହେଲେ ନିହାତି 3 ଗିନା ପାଣି ଦେବେ। ଏଠି ମୁଁ 2 ଗିନା ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ମୁଁ ସେଥିରେ ଦେଉଛି କିଛି ଗୁଆ ଘିଅ। ଯଦି ଆପଣଙ୍କୁ ଘିଅ ପସନ୍ଦ ଥିବ, ତାହେଲେ ନିହାତି ଭାବେ ଦେବେ, ଯଦି ନଥିବ ତ ଦେବେ ନାହିଁ। ଘିଅ ଏଠି ଆମର ଅପସନାଲ୍ ଅଛି। ଘିଅ ଦେଇସାରିଲା ପରେ କୁକର୍କୁ ଆମେ ବନ୍ଦ କରିଦେବା। ମାତ୍ର 3ଟି ସିଟିରେ ରେଡ଼ି ହେଇଯିବ ଆମର ଜୁସି ଜୁସି, ଗରମା ଗରମ, ସ୍ୱାଦିଷ୍ଟ ସୋୟାବିନ୍ ପଲାଉ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିବ। ଯଦି ରେସିପିଟି ଟ୍ରାଏ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲନ୍ତୁ ନାହିଁ।